ନାଥ ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବୃଷ ରାଶି ଜନ୍ମିତ ବ୍ୟକ୍ତିଙ୍କର ଏହି ଏପ୍ରିଲ ମାସରେ ପ୍ରେମ, ପାରିବାରିକ ଜୀବନ, ବୈବାହିକ ଜୀବନ କେମିତି ରହିବ ଆସନ୍ତୁ ଜାଣିବା। ପ୍ରେମର ଭାବ ହେଉଛି ପଞ୍ଚମ ଭାବ। ଆପଣଙ୍କର ରାଶିଚକ୍ରରେ ପଞ୍ଚମାଧିପତି ବୁଧ ଦଶମ ଘରେ ରାହୁ ସହିତ ଯୁକ୍ତ ହୋଇଥିବାରୁ ଆପଣଙ୍କର ପ୍ରେମ ଜୀବନରେ କଳହ, ମନାନ୍ତର, ମତାନ୍ତର ଦେଖା ଦେଇପାରେ। ରବି ମହାଗ୍ରହ, ଶନି ମହାଗ୍ରହଙ୍କର ପଞ୍ଚମ ଭାବ ଦୃଷ୍ଟି ଆପଣଙ୍କର ପ୍ରେମ ଜୀବନରେ କ୍ରୋଧ, ଉତ୍ତେଜନାପୂର୍ଣ୍ଣ ରହିବ। ଆପଣ ଉଭୟ ଉଭୟଙ୍କୁ ଡାଉଟ୍ କରିବେ। ଏପ୍ରିଲ 11 ପରେ ବୁଧଙ୍କର ରାଶିର ପରିବର୍ତ୍ତନରେ ସ୍ଥିତିରେ ସୁଧାର ଆସିପାରେ। ଆପଣଙ୍କର ପାରିବାରିକ ଜୀବନ ଏପ୍ରିଲ 2 ପରଠାରୁ ଏପ୍ରିଲ 19 ଯାଏଁ ଏତେଟା ଭଲ ରହିନପାରେ। ଆପଣଙ୍କର ଆର୍ଥିକ ସ୍ଥିତିରେ ଅଧିକ ଅପବ୍ୟୟ ହେବାର ସୂଚନା ଦେଖାଦେଉଛି। ଆପଣଙ୍କର ଭ୍ରମଣ ସୁଖ ରହିଛି। ଏପ୍ରିଲ 19 ପରେ ଶୁକ୍ର ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଯୋଗେ ଆର୍ଥିକ ସ୍ଥିତିରେ ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ପୁଣି ସ୍ୱଚ୍ଛଳ ହେବ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣ ପ୍ରତିକାର ସ୍ୱରୂପ ଆଉ ମାତୃସ୍ଥାନୀୟ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।